Panda the stuff. Is it in the scene from Barcode straight out of J1 the Flames, town, baby? ବେସନ ଲଗେଇ ଫେସନ କରିଲେ ଘରକୁ ଆସିବ ରାସନ କେମିତି ପଖାଳ ମିଠାଏ ପେଟକୁ ନଥିଲେ କାମରେ ଆସିବ ବାସନ କେମିତି ଆସନ ଧରିକି ଶାସନ କଲି ମୁଁ ମାର୍କେଟ ତେବେ ତ ବାଜୁଛି ନିଆଁ କଲରେ ଆସୁଛି ଭାଙ୍ଗମ ଚାଲିକି ହାତରେ ରଗଡ଼ି କାଢୁଛି ଧୂଆଁ ହାତରେ ଗାନ୍ଧୀ ବେକରେ ଚାନ୍ଦି ସବୁ ମାଲ ମୁଁ କରିଛି ବନ୍ଧି ଭଲ ପାଇ ଟୋକି ମାରନ୍ତି ଗାଣ୍ଡି ଆଗରୁ ଦେଖିନି ତବଳି ଚଣ୍ଡି ଦେଖିଛି କେତେ ମୁଁ ଲେଖିଛି କେତେ ଜୀବନ କଥା କହୁଛି ତତେ ମାଣ୍ଡୁ କଥାରେ ଜମା ବି ପଡ଼ନି ପଛରେ ଥାଇ ମାରିବ ତତେ ଆଖେରେ ନାଇଁ କି ପଛରେ ନାଇଁ ଜାଗା ଦେଖି ଦାନ ଦେବିରେ ଭାଇ ଭାଇ ବୋଲି ଥରେ ଡାକିବୁ ଯଦି ସବୁବେଳେ ତୋ ସିବିରେ ଭାଇ ଜୀବନ ପଛେ ଯାଉ ତ ହଜି କଷ୍ଟ କରି ମୁଁ ଜିତିବି ବାଜି ସବୁ କଥା ଭାଇ କରିବି ରାଜି ପାଇବନି ମତେ କେହି ବି ଖୋଜି ପୁରୀ ମୋ ଜନ୍ମ ଏଇ ମୋ ସହର ଏଠୁ ମୁଁ ବସିକି ଲେଖୁଛି ଜହର ମାନି ଯାଉ ବନ୍ଧୁ ସମୟ ପୁରୀନି ଜଗ ହାତ ପକା କେହି ନ କାହାର ଜାଣିକି ଜାଣା ତୁ ଜାଣିକି ଜାଣା ଦୁଆର ଦେଇକି କବାଟ ବାଡ଼ା ହାତରେ କଡ଼ା ମୋ ଲେଖା ବି କଡ଼ା ଚାଲିବୁ ଚାଲ ଦୂରକୁ ର ଗଣିତ ଏମିତି ଶୁଭୁଛି ବହିଟା ବସିକି ଆସିଛୁ ବୋଧେ ଗୋଟାଏ ଚାବାଟା ଏମିତି ଦେବି ତୋ ଭ୍ରମା ବି ସାମ୍ନାରେ ଦୂଷିବେ ତତେ ଟାକୁଣା ବସିଛି ଡେଣାକୁ ମେଲେଇ ମୁଁ ବି ଆସିଛି ପୁରୀରୁ ପେଲେଇ ଆଗକୁ କମରୁ କରୁଛି ତେ ମାରିବି ଗାଣ୍ଡିଟା ପଛରୁ ଗେଲେଇ ଭାଇ ତୁ ଯୋଉ ସିନ୍ ଗୁଡ଼ା ସବୁ ଆଜି ବସି କରୁନୁ ସେଟା ସବୁ ସେ ସିନ୍ ଗୁଡ଼ା ସାରିକି ଟୋଟାଲ ପୁରୀ ମାର୍କେଟରେ ପ୍ରତିଟି ପିଲା ମୁଁ ନାଇଁ ଆଣିଛି ବେଞ୍ଚ ଆଇ ୱିଲ୍ ଫକ୍ ୟୁ ଅ ବିଚ୍